ବା ଲାଳସା ଏମିତି ଏକ ବନ୍ଧନ, ଯାହାକି ମନୁଷ୍ୟର ବୁଦ୍ଧିକୁ ନଷ୍ଟଭ୍ରଷ୍ଟ କରିଦିଏ। ସେହି ପରିପ୍ରେକ୍ଷୀରେ କାହାଣୀଟିଏ। ଥରେ ଜଣେ ବୃଦ୍ଧ ଭିକାରୀ ଭିକ ମାଗି ମାଗି ବହୁତ କଷ୍ଟରେ ନିଜର ପରିବାର ଚଳାଉଥିଲା। ତାର ପଡ଼ୋଶୀ ଜଣେ ଧନୀ ବ୍ୟକ୍ତି ଥିଲେ। ତାଙ୍କର ବଡ଼ ବଡ଼ ମହଲ ଥିଲା, ଯାହାକୁ ଦେଖି ଭିକାରୀ ବହୁତ ଈର୍ଷା କରୁଥିଲା। ଅନ୍ୟ ଧନବାନ ବ୍ୟକ୍ତିଙ୍କର ଧନ ଦୌଲତକୁ ଦେଖି ଭାବୁଥିଲା ଯେ ଏମାନେ ସମସ୍ତେ ଲୋଭୀ। ୟାଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ସେମାନେ ତାର କିଛି ଭାଗ ଗରିବଙ୍କୁ କାହିଁକି ବାଣ୍ଟି ଦଉନାହାନ୍ତି? ଏତେ ଧନ ଥାଇ କଣ ମନ ମେଣ୍ଟୁନି ଯେ ଆହୁରି ରୋଜଗାର କରିବାକୁ ଲାଗି ପଡ଼ିଛନ୍ତି? ଏତେ ଲୋଭ କାହିଁକି? ଯଦି ଭଗବାନ ମତେ 10,000 ଟଙ୍କା ଦେଇଦିଅନ୍ତେ, ତେବେ ମୁଁ ଶାନ୍ତିରେ ଟର୍ଲି କରି ଫଳ ବିକି ପିଲା ଛୁଆଙ୍କ ସହ ଖୁସିରେ ଜୀବନଯାପନ କରିପାରନ୍ତି। ମୋର ବେଶୀ କିଛି ଲାଳସା ନାହିଁ। ଈଶ୍ୱର ଭିକାରୀର ଏସବୁ କଥା ଶୁଣୁଥିଲେ। ସେ ତାକୁ କହିଲେ, "ଦେଖ, ମୋ ପାଖରେ ସୁନା ମୋହର ଅଛି। ନିଜର ଝୁଲା ଖୋଲ, ମୁଁ ତାକୁ ସୁନା ମୋହରରେ ଭରିଦେବି। ହଁ, ମନେ ରଖ, ଯେପରି ଗୋଟିଏ ବି ମୋହର ତଳେ ନ ପଡ଼େ। ଯଦି ସୁନା ମୋହର ତଳେ ପଡ଼େ, ତେବେ ସେ ପାଉଁଶ ହେଇଯିବ। ତୁମର ଝୁଲା ପୁରୁଣା ଏବଂ ପାମ୍ପୁରା, ବେଶୀ ବୋଝ ସମ୍ଭାଳି ପାରିବ ନାହିଁ। ଅର୍ଥାତ୍ ମୁଁ ସେତିକି ମୋହର ଢାଳିବି, ଯେତିକି ସେ ସମ୍ଭାଳି ପାରିବ।" ଭିକାରୀଟିର ଖୁସିର ସୀମା ରହିଲା ନାହିଁ। ସେ ଭଗବାନଙ୍କୁ ପ୍ରଣାମ ଜଣାଇ ଝୁଲା ମେଲେଇ ଦେଲା। ମୋହର ଗୁଡ଼ିକ ଝୁଲାରେ ପଡ଼ିବାକୁ ଲାଗିଲା। ଯେତେବେଳେ ଝୁଲାଟି ଅଧା ପୁରିଗଲା, ଭଗବାନ କହିଲେ, "ଏବେ ହେଲା ତ?" ଭିକାରୀ ଜଣକ କହିଲା, "ନା ନା, ଆଉ କିଛି ଦେଇଦିଅନ୍ତୁ।" ଭିକାରୀର ଲୋଭ ବଢି ବଢି ଚାଲିଲା। ଏତେ ସବୁ ମୋହର ପାଇଲା ପରେ ବି ସେ ସନ୍ତୁଷ୍ଟ ନଥିଲା। ମୋହର ଗୁଡ଼ିକ ପୁଣି ଛମଛମ କରି ଝୁଲାକୁ ଖସିବାକୁ ଲାଗିଲା। ତାପରେ ଭଗବାନ କହିଲେ, "ବର୍ତ୍ତମାନ ତୁମେ ସନ୍ତୁଷ୍ଟ ତ? କିନ୍ତୁ ତମ ଝୁଲା ଆଉ ମୋ ବୋଝ ସମ୍ଭାଳି ପାରିବ ନାହିଁ।" ଭିକାରୀ କହିଲା, "ନାଇଁ, ଆଉ କିଛି ରହିପାରିବ।" ଭଗବାନ କହିଲେ, "ହଉ, ତମ ଇଚ୍ଛା।" ପୁଣି ମୋହର ଦେବା ଆରମ୍ଭ କରିଦେଲେ। ଭିକାରୀର ଲୋଭ ଧୀରେ ଧୀରେ ବଢିବାକୁ ଲାଗିଲା। ତା ଝୁଲାରେ ମୋହର ଗୁଡ଼ିକ ପୁଣି ଛମଛମ କରି ଖସିବାକୁ ଲାଗିଲା। ଭଗବାନ ପୁଣି କିଛି ସମୟ ରହିଯାଇ କହିଲେ, "ବର୍ତ୍ତମାନ ତ ତୁମେ ସନ୍ତୁଷ୍ଟ ହୋଇଯାଇଥିବ।" କିନ୍ତୁ ଭିକାରୀଟେ କହିଲା, "ଏଇ ଶେଷ ଥର ପାଇଁ ଆଉ କିଛି ମୋହର ଦେଇଦିଅନ୍ତୁ।" ଭିକାରୀ ସବିନୟରେ ପ୍ରାର୍ଥନା କଲା। ଭଗବାନ କହିଲେ, "କିନ୍ତୁ ମନେ ରଖ, ଯଦି ମୋହର ତକ ତଳେ ପଡ଼ିଗଲା, ତେବେ ତାହା ପାଉଁଶ ହେଇଯିବ।" ଭିକାରୀ କହିଲା, "ନାଇଁ, ମୋହର ତଳେ ପଡ଼ିବ ନାହିଁ। ଆପଣ ଆଉ କିଛି ଦିଅନ୍ତୁ।" ତା କଥାରେ ଭଗବାନ ଆହୁରି ମୋହର ଢାଳିବାକୁ ଲାଗିଲେ। ଭିକାରୀର ଝୁଲାଟି ପୁରୁଣା ଓ ପାମ୍ପୁରା ହେଇଥିବାରୁ ଓଜନରେ ଝୁଲାଟି ଫାଟିଗଲା ଏବଂ ମୋହର ତକ ତଳେ ପଡ଼ି ପାଉଁଶ ହେଇଗଲା। ଏହା ଦେଖି ଭିକାରୀଟି ପାଟି କରି କହିଲା, "ହେ ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ। ମତେ ଆଉଥରେ ସେ ସୁନା ମୋହର ଗୁଡ଼ିକ ଦେଇଦିଅନ୍ତୁ। ଆଉ ମୁଁ ଏତେ ଲୋଭ କରିବି ନାହିଁ, ସତ କହୁଛି।" କିନ୍ତୁ ଭଗବାନ ସେତେବେଳକୁ ଅନ୍ତର୍ଧ୍ୟାନ ହେଇଯାଇଥିଲେ। ଶେଷରେ ସେଇ ଲୋଭୀ ଭିକାରୀଟି ଯେଉଁ ଗରିବକୁ ସେଇ ଗରିବ ହିଁ ରହିଲା। ଏହା ହେଉଛି ଅତି ଲୋଭର ଫଳ।